ନମସ୍କାର, ଆପଣମାନଙ୍କୁ କୃଷି ଜ୍ଞାନ କେନ୍ଦ୍ରରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଧାନ ଫସଲରେ ଲାଗୁଥିବା ଗନ୍ଧିବଗ ବା ଛଅ ଗୋଡ଼ିଆ ପୋକକୁ ଆମେ କେମିତି ନିୟନ୍ତ୍ରଣ କରିପାରିବା। ପ୍ରଥମ କଥା ହେଲା, ଗନ୍ଧିବଗ ବା ଛଅ ଗୋଡ଼ିଆ ପୋକର ପ୍ରାଦୁର୍ଭାବ ଯୋଗୁଁ ପ୍ରତିବର୍ଷ 10ରୁ 50% ଫସଲ ନଷ୍ଟ ହୋଇଥାଏ ଏବଂ ଏହାର ପ୍ରାଦୁର୍ଭାବ ମୁଖ୍ୟତଃ ସେପ୍ଟେମ୍ବର ମାସର ଶେଷ ସପ୍ତାହ ଠାରୁ ନେଇକରି ଅକ୍ଟୋବର ମାସ ମଧ୍ୟରେ ଦେଖାଯାଇଥାଏ। ଗନ୍ଧିପୋକ ମୁଖ୍ୟତଃ କ୍ଷୀର ଢୋକିଲା ସମୟରେ ଧାନର ଲାଗିଥାଏ, ମାନେ ଆପଣଙ୍କର ଥୋଡ଼ ସମୟରେ ଲାଗିଥାଏ। ଏହାର ମାନେ ହାନିକାରକ ପ୍ରଭାବ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଫସଲ ନଷ୍ଟ ହୋଇଯାଇଥାଏ। ଧାନର କେଣ୍ଡା ଗୁଡ଼ିକ ମୁଖ୍ୟତଃ ଏହା ପ୍ରଭାବରେ ଆପଣଙ୍କର କଳା ଦେଖାଯାଇଥାଏ ଏବଂ ଅଗାଡ଼ି ଅଂଶ ବଢ଼ିଯାଇଥାଏ ଏବଂ ଜମି ପାଖକୁ ଗଲେ ଗୋଟେ ପ୍ରକାର ଆପଣଙ୍କର ଗନ୍ଧ ବାହାରୁଥିବାର ଜଣାଯାଏ ଏବଂ ଇଏ ଆପଣଙ୍କର ଧାନର କେଣ୍ଡାକୁ କ୍ଷୀର ଅବସ୍ଥାରେ ଶୋଷି ଦେଇଥାଏ, ଯାହା ପ୍ରଭାବରେ ଆପଣଙ୍କ କେଣ୍ଡାରେ ଗୋଟେ ସୋରିଷ ଧାନ ଟାଇପ୍ର ହଉ କିମ୍ବା ବାଦାମୀ କଲର୍ର ଗୋଟେ ଆପଣଙ୍କର କଳା ଦାଗ ଜଣାପଡ଼ିଥାଏ ଓ ଧାନଟା ଆପଣଙ୍କର ଗୋଟେ ଅଲଗା ଦିଶୁଥାଏ, ମାନେ ଆପଣଙ୍କର ନର୍ମାଲ୍ ଧାନ ଠାରୁ ଅଲଗା ଦିଶୁଥାଏ, ଯେଉଁଟାକି ଆପଣଙ୍କର ମାର୍କେଟେବୁଲ୍ ପାଇଁ ଉପଯୁକ୍ତ ନୁହଁ ଏବଂ ଏହା ଆପଣଙ୍କର ଅଗାଡ଼ି କରିଦେଇଥାଏ। ଠିକ୍ ଅଛି, ତ ଏହି ଗନ୍ଧିବଗକୁ ଆମେ ନିୟନ୍ତ୍ରଣ କରିବା ପାଇଁ କିଛି ପ୍ରତିଷେଧକ ମେଡ଼ିସିନ ଆସନ୍ତୁ ଏଠାରେ ଆମେ ଜାଣିବା। ଯେମିତିକି ପ୍ରଥମ ମେଡ଼ିସିନଟା ହେଲା ଆପଣଙ୍କ କାତାନିକ୍ ଅର୍ଗାନିକ୍ସର କ୍ଲୋରୋ 20, ଯେଉଁଟାକି କ୍ଲୋରୋଫାଇରିଫସ୍ 20% ଇସି। ଏହାର ଡୋଜ୍ ହେଉଛି 800 ଏମ୍ ଏଲ୍ ପ୍ରତି ଏକରକୁ, ମାନେ ଆପଣଙ୍କର 4 ଏମ୍ ଏଲ୍ 1 ଲିଟର ପାଣିରେ ମିଶାଇକି ଆପଣ ଆକୁ ସ୍ପ୍ରେ କରିପାରିବେ। ଦ୍ୱିତୀୟ ମେଡ଼ିସିନଟା ହେଉଛି ଏଚ୍ ପି ଏମ୍ର ଆପଣଙ୍କର ଆସୁଛି କ୍ଲୋରୋଫାଇରିଫସ୍ 1.5% ଡି ପି ଆପଣଙ୍କର ମେଡ଼ିସିନ, ଯାହାର ଡୋଜ୍ ହେଉଛି 10 କେଜି ଗୋଟେ ଏକରକୁ ଏବଂ ଏହାକୁ ଆପଣ ଧାନ ବିଲରେ ଡଷ୍ଟିଂ କରିବେ। ଏମିତି ଆପଣଙ୍କର ଧାନ କେଣ୍ଡା ଉପରେ ଏହାକୁ ଆପଣ ଡଷ୍ଟିଂ କରିବେ, ଯାହାଦ୍ୱାରା କି ସେ ପୋକ ଯେତେବେଳେ ଆପଣଙ୍କର ଧାନ କେଣ୍ଡାକୁ ଖାଇବାକୁ ଆସିବ ସେତେବେଳେ ସିଏ ମରିଯିବ। ଏବଂ ଆପଣଙ୍କର ଦ୍ୱିତୀୟ ମେଡ଼ିସିନ ହେଉଛି ଇ ବି ଏସ୍ କମ୍ପାନୀର ଇଥିଅନ୍ ସାଇପର, ଯେଉଁଥିରେ ଇଥିଅନ୍ 40% ଏବଂ ସାଇପର ମେଥ୍ରିନ୍ 5% ଏସି ରହୁଛି ଏବଂ ଏହାର ଡୋଜ୍ ରହୁଛି 40 400 ଏମ୍ ଏଲ୍ ପ୍ରତି ଏକର ହିସାବରେ ଆପଣ ଆକୁ ପକାଇ ପାରିବେ ଏବଂ 2 ଲିଟର 2 1 ଲିଟର ପାଣିରେ ଆପଣ 2 ଏମ୍ ଏଲ୍ ହିସାବରେ ଆକୁ ପକାଇ ପାରିବେ। ତୃତୀୟ ମେଡ଼ିସିନ ହେଉଛି ଆପଣଙ୍କର ୱିଲୋ ଉଡ୍ କମ୍ପାନୀର ଇନଭେକ୍ସିଆ, ଯେଉଁଥିରେ କି ଆପଣଙ୍କର ଇମିଡାକ୍ଲୋରୋପିଡ୍ 6% ଆଉ ଆପଣଙ୍କର ଲାମ୍ବଡ଼ା ସାଇ ହାଲୋଥେନ୍ ଆପଣଙ୍କର 4% ଏସ୍ ଏଲ୍ ରହୁଛି। ଏହାର ଡୋଜ୍ ରହୁଛି ଆପଣଙ୍କର ଏକରକୁ 120 ଏମ୍ ଏଲ୍ ଏବଂ 15 ଲିଟର ପାଣିରେ 9 ଏମ୍ ଏଲ୍ ହିସାବରେ ଆପଣ ୟୁଜ୍ କରିପାରିବେ ଏବଂ 1 ଲିଟର ପାଣିରେ 0.6 ଏମ୍ ଏଲ୍ ହିସାବରେ ଆକୁ ୟୁଜ୍ କରିପାରିବେ। ଚତୁର୍ଥ ମେଡ଼ିସିନଟା ହେଉଛି ଆପଣଙ୍କର ସିଞ୍ଜେଣ୍ଟାର ଆଲିଗା ନାଁରେ ଆସୁଛି, ଯେଉଁଥିରେ ଆପଣଙ୍କର ଥାଇମିଥୋକ୍ଜାମ୍ 12.6% ଆଉ ଆପଣଙ୍କର ଲାମ୍ବଡ଼ା ସାଇଲୋଥେନ୍ 9.5% ରହୁଛି। ଏହାର ଡୋଜ୍ ଆପଣଙ୍କର 80 ଗ୍ରାମ ଗୋଟେ ଏକରକୁ ରହୁଛି, ମାନେ 0.4 ଏମ୍ ଏଲ୍ 1 ଲିଟର ପାଣିରେ ମିଶାଇକି ଆପଣ ଆକୁ ପକାଇ ପାରିବେ କିମ୍ବା 6 ଏମ୍ ଏଲ୍ ଆପଣଙ୍କ 15 ଲିଟର ପାଣିରେ ଆପଣ ଆକୁ ପକାଇ ପାରିବେ। ଏହା ମୁଖ୍ୟତଃ ଆପଣଙ୍କର କ୍ଷୀର ଢୋକିବାର ପ୍ରାରମ୍ଭିକ ଅବସ୍ଥାରେ ଆପଣ ଆକୁ ପକାଇବାକୁ ପଡ଼ିବ, କାରଣ ସେହି ସମୟରେ ଏହାର ପ୍ରାଦୁର୍ଭାବ ଅଧିକା ମାତ୍ରାରେ ଦେଖାଯାଏ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।